ନମସ୍କାର, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଏମିତି ଗୋଟିଏ ଚମତ୍କାରୀ ଗଛ, ଯାହାର ନାଁ ହେଉଛି ପାତାଳ ଗରୁଡ଼ ଗଛ। ଏହି ଗଛର ରସକୁ, ଏହି ଗଛର ପତ୍ରର ରସକୁ ବାଟି ପିଆଇଲେ କେଉଁ କେଉଁ ରୋଗ ଗୁଡ଼ିକ ବିନାଶ ହୁଏ, ତାହାର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ ଜାଣିବା। ତ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ଜାଣିବା ପାତାଳ ଗରୁଡ଼ ଗଛ ଏବଂ ପତ୍ରକୁ ଆଣି ତାହା ସଙ୍ଗେ ତିନି ଚାରି ଗୋଟି ଗୋଲମରିଚ ମିଶାଇ ଏକତ୍ର ଜଳରେ ବାଟି ଘଣ୍ଟାକ ମଧ୍ୟରେ ତିନିଥର ପର୍ଯ୍ୟନ୍ତ ପିଆଇଲେ ପ୍ରାଣୀ ଦେହରୁ ଯାବତୀୟ ପ୍ରକାର ସର୍ବବିଷ ବିନାଶ ହୁଏ। ଦ୍ୱିତୀୟ ଜାଣିବା ପାତାଳ ଗରୁଡ଼ ଗଛର ପତ୍ରକୁ ଆଣି ଛେଚି ତହିଁରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ଦୁଇ ତିନି ଥର ସେବନ କଲେ କଫ, ବାତ, ପିତ୍ତ ଓ ଯାବତୀୟ ରୋଗ ଭଲ ହୁଏ। ତିନି ନମ୍ବରରେ ଜାଣିବା କୌଣସି ବ୍ୟକ୍ତି ଦେହର ଉପଦଂଶ, ଗରମୀ ପ୍ରଭୃତି ରୋଗ ହେଉଥିଲେ କେତେ ଗୁଡ଼ିଏ ପାତାଳ ଗରୁଡ଼ ପତ୍ରକୁ ଆଣି ଛେଚି ତହିଁରୁ ରସ ବାହାର କରି ଅଶ୍ୱଗନ୍ଧା ଚୂର୍ଣ୍ଣ ଓ ମହୁ ମିଶାଇ ସାତ ପାନ ସେବନ କଲେ ଦେହରେ ଫୁଲି ଯାଇଥିବା ଚକା ଚକା ଦାଗ ଓ ଯାବତୀୟ ରକ୍ତ ବିକୃତି ଭଲ ହୁଏ। ଚାରି ନମ୍ବରରେ ଜାଣିବା ପାତାଳ ଗରୁଡ଼ ଗଛର ପତ୍ରାଦି ସମସ୍ତ ଅଂଶକୁ ଆଣି ଜଳ ସଙ୍ଗରେ ବାଟି ତହିଁରେ ଗୋଲମରିଚ ଗୁଣ୍ଡ ମିଶାଇ ତିନି ପାନ ସେବନ କଲେ ଅଜୀର୍ଣ୍ଣ, ବାୟୁ, ଗୁଳ୍ମ, ପ୍ଳୀହା ଓ ଯକୃତ ଆଦି ଯାବତୀୟ ଉଦର ରୋଗମାନ ଶୀଘ୍ର ଭଲ ହୁଏ। ତ ଏହି ଥିଲା ବନ୍ଧୁଗଣ ପାତାଳ ଗରୁଡ଼ ଗଛର ଆୟୁର୍ବେଦିକ ବା ଔଷଧୀୟ ଗୁଣ ଗୁଡ଼ିକ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।